ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଶୋ। ଦୁଇ ଦୁଇଟି ବୃହତ ଜଳସେଚନ ପ୍ରକଳ୍ପର ଲୋକାର୍ପଣ। ସୁବର୍ଣ୍ଣରେଖା ପ୍ରକଳ୍ପରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,121 ହେକ୍ଟର ଚାଷଜମି ପାଇଁ ଜଳସେଚନର ସୁବିଧା ସୃଷ୍ଟି ହେବ। ଏଥିରେ 55,000 ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ସରକାର। ଏଥିପାଇଁ ଖର୍ଚ୍ଚ ହେବ 685 କୋଟି ଟଙ୍କା। ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପରୁ ମୋଟ 70,000 ହେକ୍ଟର ଜମିକୁ ଜଳସେଚିତ କରାଯିବ ବୋଲି କହୁଛନ୍ତି ସରକାର। ଏବେ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଚାଷଜମିକୁ ପାଣି ସୁବିଧା କରାଯାଇଛି ବୋଲି ସରକାରଙ୍କ ଦାବି। ସେହିପରି ଦେଓ ଜଳସେଚନ ପ୍ରକଳ୍ପରେ ବି ମୟୂରଭଞ୍ଜର ପ୍ରାୟ 10,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିବ ବୋଲି କୁହାଯାଇଛି। ଏହି ପୁରା ପ୍ରକଳ୍ପରୁ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ କେନ୍ଦ୍ର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100 ଗାଁର ପ୍ରାୟ 2,00,000 ଚାଷୀ ପରିବାର ଉପକାର ପାଇବେ। ତେବେ ତରଭରିଆ ଭାବେ କେମିତି ସୁବର୍ଣ୍ଣରେଖା ପ୍ରକଳ୍ପର ଲୋକାର୍ପଣ ହୋଇଛି ତାହାର ପ୍ରମାଣ କଏଦ କରିଛି ଅର୍ଗସ ନ୍ୟୁଜ୍ର କ୍ୟାମେରା। ଲୋକାର୍ପଣ ହୋଇଥିବା ସୁବର୍ଣ୍ଣରେଖା ପ୍ରକଳ୍ପର ଟିକାପଦା ନିକଟରୁ ମାତ୍ର 150 ମିଟର ଦୂର କେନାଲକୁ ଦେଖନ୍ତୁ, କାମ ଚାଲିଛି ସରି ନାହିଁ। ଦୁଇ ପାଖ କଂକ୍ରିଟ୍ ବନ୍ଧ ବି ଅଧାପନ୍ତରିଆ। କଂକ୍ରିଟ୍ ବନ୍ଧର ଏ ଭାରା ହିଁ ବୟାନ କରୁଛି ରାତି ଅଧିଆ କାମକୁ। ଟିକାପଦା କେନାଲର ଏ ସ୍ଥାନକୁ ବି ଦେଖନ୍ତୁ, ଲୁହା ରଡ୍ ଲାଗିଛି, କଂକ୍ରିଟ୍ ହୋଇନି। ଟିକେ ଆଗକୁ ଯିବା ପରେ ଦେଖନ୍ତୁ ଏଠି କେନାଲ ବନ୍ଧ ଖୋଳା ବି ଅଧା। ବାଉଁଶୁଣୀରେ କେନାଲ ତଳେ ଚାଷ ଜମି ଉପରେ, ଜମିକୁ ପାଣି ଆସୁନଥିବାରୁ ଚାଷୀ ଖପା। ଏବେ ଶୁଣନ୍ତୁ ଚାଷୀଙ୍କ ମୁହଁରୁ। ଗତ ବର୍ଷ ଉଦ୍ଘାଟନ କରିଥିଲେ ଦିନେ ପାଇଥିଲେ, ଏ ବର୍ଷ ପୁଣି ଉଦ୍ଘାଟନ କରୁଛନ୍ତି, ତାପରେ ତ ଶୁଖିଲା ଆଉ ଶୁଖିଲା ଆସିଛି। ଏଇ ତ ପୁରା ଫାଟି ବିଲ ଫିଲ ସବୁ ଶୁଖିଲା ପଡ଼ିଛି, ଦେଖୁନ ଉଦ୍ଘାଟନ ଦିନ ହିଁ ପାଣି ଆସେ, ତାପରେ ଆଉ ନାହିଁ ହାବା ଆସେ। ବାଲେଶ୍ୱର ମୁହଁ ଜଳ ପଳେଇଗଲା, ଆମର ମୟୂରଭଞ୍ଜରେ ପାଣି କାହିଁ ଅସୁବିଧା, ମାନେ ଆମର ଜମି ଶୋଷଣ ହେଇଗଲା ଆଉ ପାଣି ନାହିଁ ଜମିରେ, ଗହିରା କରିକି ଖୋଳି ନେଇ ଚାଲିଗଲେ, ଆଉ ସେଇ ଲେବୁଲ ହେଇ ଜମିରେ ପାଣି ଚୁଷି ନେଇ ଚାଲିଗଲା କେନାଲରେ, ଏହାଫଳରେ ଆମର ଜମି ମରୁଛି। 1987 ବିଶ୍ୱ ବ୍ୟାଙ୍କ ସହାୟତାରେ କାମ ଆରମ୍ଭ ହୋଇଥିଲା ସୁବର୍ଣ୍ଣରେଖାର ବହୁମୁଖୀ ଜଳସେଚନ ପ୍ରକଳ୍ପ। 2017-18 ସୁଦ୍ଧା ଏଥିରେ ଖର୍ଚ୍ଚ ହେଲା 3,915 କୋଟି ଟଙ୍କା। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମୟୂରଭଞ୍ଜ ଜିଲ୍ଲାର 94,655 ହେକ୍ଟର ଓ ବାଲେଶ୍ୱର ଜିଲ୍ଲାର 14,972 ହେକ୍ଟର ଚାଷଜମିକୁ ଜଳସେଚନ କରାଯାଇପାରିବ। ତେବେ ଗତ 9 ବର୍ଷ ଭିତରେ ଏ ପ୍ରକଳ୍ପ 3 ଥର ଲୋକାର୍ପଣ ହେଲାଣି। ପ୍ରଥମେ 17 ଜୁଲାଇ 2013 ସାରସକଣା ଫିଜିକାଲିରେ, ପରେ 2021 ଜୁଲାଇ 20 ବାରିପଦାର କାଠପାଳ ଓ ଆଜି ରାସଗୋବିନ୍ଦପୁର ଟିକାପଦାରେ ଲୋକାର୍ପଣ ହେଲା। ସୁବର୍ଣ୍ଣରେଖା ପ୍ରକଳ୍ପରେ ଜଳେଶ୍ୱର ବ୍ଲକର 13,399 ଜଣ ଚାଷୀ ଉପକୃତ ହେବେ ବୋଲି ସରକାର କହୁଛନ୍ତି। ହେଲେ ଜଳେଶ୍ୱରରେ କେନାଲ କାମ ନିମ୍ନମାନର ହୋଇଥିବାରୁ ଜମିକୁ ପାଣି ଯିବା ନେଇ ଆଶଙ୍କା କରିଛନ୍ତି ଚାଷୀ। ସେ ଚାଷ ଜମିରୁ ପାଣି କେନାଲର ହୋମ୍ ପାଇପ୍ ଦେଇକି ବାହାରିବା କଥା ଏପଟେ, କିନ୍ତୁ ଚାଷ ଜମିକୁ ପାଣି ଯାଉନି, ସେ କେନାଲର ବାହାରିକି ନିମ୍ନମାନର କାମ ସବୁ ହେଇଛି, କାମ ହେଇକି ସବୁ ପାଣି ବାହାରି କେନାଲର ବାହାରିକି ଯାଇକି ସବୁ ଅଲଗା ଆଡ଼କୁ ପଳଉଛି। ସେ ଜମି ଆମର 10-11 ଏକର ଜମି ସବୁ ଶୁଖିଲା ପଡ଼ିଛି, ଆ ଗୋରୁ ଚରୁଛନ୍ତି ସବୁ। ଯଦି ସରକାର ଆମ କଥା ନ ବୁଝିବେ ତାହେଲେ ଆମେ ସବୁ ବିଷ ଖାଇକି ମରିବୁ, ଆଉ କ'ଣ କରିବା, ଗଛ ପତ୍ର ଖାଇକି ବଞ୍ଚିବା ନା କ'ଣ, ଜମି ତ ସବୁ ପଡ଼ିଆ ପଡ଼ି ରହିଲା। କେନାଲ କାମ ନସାରି ଅଧା ପନ୍ତରିଆ ଲୋକାର୍ପଣ କାହା ସ୍ୱାର୍ଥରେ? 35 ବର୍ଷରେ 3 ଥର ଲୋକାର୍ପଣର ଫାଇଦା ଚାଷୀଙ୍କୁ ମିଳିବ ନା ଠିକାଦାର ପୋଷି ହେବେ, ଏବେ ତା ଉପରେ ନଜର। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ବରୋଡାରୁ ଜୟନ୍ତ ଧଡ଼ା ଓ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।